ଏହି ପାଞ୍ଚଟି ଜାଗାରେ ସବୁବେଳେ ଚୁପ୍ ରହିବା ଶିଖି ଯାଆନ୍ତୁ। ତ ଆସନ୍ତୁ ଜାଣିବା ଆଜିର ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ମାନ ମଣିଷକୁ ମିଳେ ନାହିଁ, ଆବଶ୍ୟକତାକୁ ମିଳିଥାଏ, ନିଜର ଇଚ୍ଛାକୁ ମିଳିଥାଏ। ଆବଶ୍ୟକ ନାହିଁ ତ ସମ୍ମାନ ବି ନାହିଁ, ଏହା ସଂସାରର ସତ୍ୟତା। ନିଜ ଚିନ୍ତାଧାରା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ଭବିଷ୍ୟତରେ ତୁମ ମୁଖର ଭାଷା ହେବ। ନିଜ ଭାଷା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ଭବିଷ୍ୟତରେ ତୁମ କର୍ମ ହେବ। ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ଭବିଷ୍ୟତରେ ସ୍ୱୟଂ ତୁମେ ହେବ। ଆପଣ ଆପଣଙ୍କ ଶବ୍ଦକୁ ଯେତେ ବି ଭାବିଚିନ୍ତି କୁହନ୍ତୁ, ହେଲେ ଶୁଣିଲା ବାଲା ଏହାର ଭୁଲ ଅର୍ଥ ବାହାର କରିବା କଥା ହିଁ କରିବେ, ଏହା ସତ୍ୟ। ଭୁଲ ତ ତାର ହୋଇଥାଏ ଯିଏ ପରିଶ୍ରମରେ କର୍ମ କରେ। ନିକମାମାନଙ୍କ ଜୀବନ ତ ଅନ୍ୟର ନିନ୍ଦା କରିବାରେ ବିତିଯାଏ। ଯେଉଁ ମଣିଷ ସବୁବେଳେ ଦୁଃଖର କାନ୍ଦଣା କାନ୍ଦେ, ସେ ମନୁଷ୍ୟର ଦ୍ୱାର ମୁହଁରୁ ହିଁ ସୁଖ ଫେରିଯାଏ। କାହିଁକି ନା ତୁମେ ତ ଦୁଃଖକୁ ଆବୁରି ବସିଛ ନା। ଚିନ୍ତା ସେତିକି କରନ୍ତୁ କି ଯେତିକିରେ ତୁମ କାମ ହୋଇଯିବ, ଏତେ ନୁହେଁ କି ଜୀବନ ନଷ୍ଟ ହୋଇଯିବ। କେବଳ ଶାନ୍ତି ଖୋଜନ୍ତୁ। ଇଚ୍ଛା କେବେ ବି ପୂର୍ଣ୍ଣ ହୋଇନଥାଏ। ମନୁଷ୍ୟର ସବୁ ଇଚ୍ଛା ପୂର୍ଣ୍ଣ ହୋଇନଥାଏ। ଯାହାର ମନ ସବୁବେଳେ ସଫା, ସବୁବେଳେ ଲୋକ ତାର ହିଁ ବିରୋଧୀ ହୋଇଯାଆନ୍ତି। ପ୍ରକୃତରେ ଭଲ ମଣିଷଙ୍କ ବହୁତ ଶତ୍ରୁ ଥାଆନ୍ତି। ଅହଙ୍କାରକୁ ପ୍ରଶୟ ଦିଅ ନାହିଁ ମହାଶୟ। ସମୟର ସମୁଦ୍ରରେ କେତେ ଯେ ମହାରଥୀ ବୁଡ଼ିଗଲେଣି। ନିଜ ଅହଙ୍କାରକୁ ଦାବି ଦିଅନ୍ତୁ। ସମସ୍ତେ ନିଜର ହୋଇନଥାନ୍ତି, ଏହା ହିଁ ଜୀବନର ପରମ ସତ୍ୟତା। ସମସ୍ତେ ନିଜର ନୁହନ୍ତି। ଯାହା ପାଖରେ ଆଶା ଓ ଭରସା ଥାଏ, ସେ ଜୀବନର ସବୁ ପରୀକ୍ଷାରେ ପାସ୍ ହୋଇଯାଏ। ଆଶାହୀନ ମଣିଷ କିଛି ବି କରିପାରିନଥାଏ। ବିଶ୍ୱାସ କର, ଯିଏ ତୁମକୁ ଭୁଲି ସାରିଛି ସେ ଦିନେ ତୁମକୁ ନିଶ୍ଚୟ ମନେ ପକାଇବ। ବାସ୍ ତାର ସ୍ୱାର୍ଥର ଦିନ ଆସିବାକୁ ଦିଅ, ସିଏ ତୁମକୁ ନିଶ୍ଚୟ ମନେ ପକାଇବ। ଏ ଦୁନିଆର ଲୋକ କେତେ ଅଜବ ନା। ଖେଳନା ଛାଡ଼ି ଅନ୍ୟର ଭାବନା ସହିତ ଖେଳିଥାନ୍ତି, ସତ ନା? କେବଳ ସେହି ଲୋକ ଆପଣଙ୍କ ଚିନ୍ତା କରିବାରେ, ଯେଉଁ ଲୋକ ଆପଣଙ୍କ କଥା ସେତେବେଳେ ବି ଶୁଣୁଥିଲେ ଯେତେବେଳେ ତୁମେ ଚୁପ୍ ଥିଲ। ତୁମେ ଚୁପ୍ ଥିଲା ସମୟରେ ଯିଏ ତୁମ କଥା ବୁଝିପାରିବ, ସେ ହେଲା ତୁମର ପ୍ରକୃତ ବନ୍ଧୁ। ମହାନ ମନୁଷ୍ୟ ବିଚାରର ଚର୍ଚ୍ଚା କରନ୍ତି, ସାଧାରଣ ମନୁଷ୍ୟ ଘଟଣାର ଚର୍ଚ୍ଚା କରନ୍ତି, ହେଲେ ମୂର୍ଖ ମନୁଷ୍ୟ ପରର ନିନ୍ଦା ବା ଅନ୍ୟର ଚର୍ଚ୍ଚା କରନ୍ତି। ଜୀବନର କାହାଣୀ ଏଇଆ କି ଏଥିରେ ମନ ପସନ୍ଦର ଚରିତ୍ର ତୁମକୁ ମିଳିନଥାଏ। ଯେଉଁ ଚରିତ୍ର ମିଳୁଛି ତାକୁ ଉତ୍କୃଷ୍ଟ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଉଡ଼ିବା ଖରାପ ନୁହେଁ, ଆପଣ ବି ଉଡ଼ନ୍ତୁ, ହେଲେ ସେତିକି ବାଟ ଯେଉଁଠୁ ଭୂମି ପରିଷ୍କାର ଦେଖାଯାଉଥିବ ସେତିକି ବାଟ ଉଡ଼ିବା ଉଚିତ। କାହାର କଷ୍ଟ ଦେଖି ଯଦି ଆପଣଙ୍କୁ କଷ୍ଟ ହେଉଛି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଆତ୍ମାରେ ପରମାତ୍ମାଙ୍କ ବାସ ହୋଇଛି। ପରମାତ୍ମା ଆପଣଙ୍କ ହୃଦୟରେ ଅଛନ୍ତି। ମନୁଷ୍ୟର କାର୍ଯ୍ୟକୁ ନଷ୍ଟ କରିବା ଶବ୍ଦ ହେଉଛି କାଲି କରିବି, ଆଗକୁ କରିବି। ସେଥିପାଇଁ ଯାହା କରିବା ପାଇଁ ଚାହୁଁଛନ୍ତି ଆଜି କରନ୍ତୁ, ଏବେ କରନ୍ତୁ। ଚିନ୍ତା କରନ୍ତୁ, ଯଦି ଆମ ଜନ୍ମ ଆମ ଇଚ୍ଛାରେ ହୁଏ ନାହିଁ କି ଆମ ମୃତ୍ୟୁ ଆମ ଇଚ୍ଛାରେ ହୁଏ ନାହିଁ, ତେବେ ଆମ ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଘଟୁଥିବା ଘଟଣା ସବୁ କେମିତି ଆମ ଇଚ୍ଛା ଅନୁସାରେ ହେବ? ଏହା ତ ସୃଷ୍ଟିର ନିୟମ। ବିଧାତା ଯାହା ଲେଖିଛନ୍ତି ତାହା ହିଁ ହେବ। ଜୀବନରେ ପ୍ରୟାସ ସବୁବେଳେ କରନ୍ତୁ। ଲକ୍ଷ୍ୟ ମିଳୁ କି ଅନୁଭବ, ଉଭୟ ଅମୂଲ୍ୟ ହୋଇଥାଏ। ସେଥିପାଇଁ କେବେ ବି ପ୍ରୟାସ ଛାଡ଼ନ୍ତୁ ନାହିଁ। ଯାହା ଆପଣ ଭାବୁଛନ୍ତି ଜରୁରୀ ନୁହେଁ ତାହା ତୁମକୁ ମିଳିବ, କିନ୍ତୁ ଯାହା ଭଗବାନ ଭାବିଛନ୍ତି ତାହା ତୁମକୁ ନିଶ୍ଚୟ ମିଳିବ। ବିଧିର ବିଧାନ କେ କରିବ ଆନ, ଯାହା ଲେଖା ହୋଇଛି ତାହା ନିଶ୍ଚୟ ଘଟିବ। କହିବା ଶିଖନ୍ତୁ, ନହେଲେ ସାରା ଜୀବନ ଶୁଣିବାକୁ ପଡ଼ିବ। ସେଥିପାଇଁ କହିବା ଶିଖି ଯାଆନ୍ତୁ। ଆପଣଙ୍କ ମୁହଁର ହସ ଆପଣଙ୍କ ପାଇଁ ଭଗବାନଙ୍କ ହସ୍ତାକ୍ଷର ଭଳି ହୋଇଥାଏ। ଏହାକୁ ଲୁହ ଦ୍ୱାରା କି ରାଗ ଦ୍ୱାରା ନଷ୍ଟ କରନ୍ତୁ ନାହିଁ। ବେଶୀ କଥା କହିବା ଭଲ ନୁହେଁ, ବେଶୀ ଚୁପ୍ ରହିବା ବି ଭଲ ନୁହେଁ। ଯେମିତି ଅଧିକ ବର୍ଷା ହେବା ଭଲ ନୁହେଁ କି ବେଶୀ ଖରା ହେବା ଭଲ ନୁହେଁ। ସେଥିପାଇଁ କମ୍ କଥା କୁହନ୍ତୁ। ଯିଏ ତୁମ ଉପରେ ବିରକ୍ତ ହୋଇଯାଏ ତାକୁ ଛାଡ଼ି ଦିଅ, କାରଣ ବୋଝ ହେବା ଅପେକ୍ଷା ସ୍ମୃତି ହୋଇ ରହିବା ବହୁତ ଭଲ ହୋଇଥାଏ। କୌଣସି ବି ମଣିଷ ଆମର ମିତ୍ର କି ଶତ୍ରୁ ହୋଇ ଜନ୍ମ ହୋଇନଥାଏ। ଆମ ବ୍ୟବହାର ଆଉ ଆମ ମୁଖର ଶବ୍ଦ ହିଁ ତାକୁ ଆମର ମିତ୍ର କି ଶତ୍ରୁ ବନାଇଥାଏ। ଏହା ପ୍ରକୃତି ଅନୁସାରେ ହୋଇଥାଏ। ସେଥିପାଇଁ ନିଜର ଶବ୍ଦ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜୀବନରେ ସଙ୍କଟ ତ ପବନ ପରି ଯେତେବେଳେ ଆସେ ବହୁତ କଷ୍ଟ ଦିଏ, ହେଲେ କିଛି ମୁଖା ପିନ୍ଧା ଲୋକଙ୍କ ମୁଖା ଖୋଲି ଦିଏ। ଯିଏ ନିଜର ହୋଇ ଛଦ୍ମବେଶରେ ତୁମର ଶତ୍ରୁ ପରି ରହିଥାନ୍ତି, ସେମାନଙ୍କ ମୁଖ୍ୟ ରୂପ ପ୍ରକଟ କରିଦିଏ। ଜୀବନରେ ସବୁ ମୌକାର ଫାଇଦା ଉଠାଉ, କିନ୍ତୁ କାହା ଖରାପ ଉପରେ ନୁହେଁ। ମନେ ରଖନ୍ତୁ, ଜୀବନ ଯେମିତି ମୌକା ଦେଇପାରେ ସେମିତି ଧୋକା ବି ଦେଇପାରେ। ସେଥିପାଇଁ ଜୀବନକୁ ସହଜ ସୁନ୍ଦରରେ ବଞ୍ଚନ୍ତୁ, ଅଧିକ ଲୋଭ କରନ୍ତୁ ନାହିଁ। କୌଣସି ମନୁଷ୍ୟର ବର୍ତ୍ତମାନକୁ ଦେଖି ମଜାକ ଉଡ଼ାନ୍ତୁ ନାହିଁ, କାରଣ ସମୟ ପାଖରେ ଏତେ ଶକ୍ତି ଯେ ସେ କଳା କୋଇଲାକୁ ବି ଧୀରେ ଧୀରେ ହୀରା ବନାଇ ଦିଏ। ତ ସାଧାରଣ ମଣିଷ ବି ଦିନେ ନା ଦିନେ ସମୟର ପରିବର୍ତ୍ତନ ହୋଇଯିବ। ବର୍ତ୍ତମାନକୁ ଦେଖି ଅନ୍ୟ ଉପରେ ହସନ୍ତୁ ନାହିଁ।
ଜୀବନର ସବୁଠାରୁ ଭଲ ଔଷଧ ହେଉଛି ଦାୟିତ୍ୱ। ଥରେ ବହନ କଲେ ଜୀବନରେ କେବେ ବି ଥକିବେନି। ନିଜର ପ୍ରତ୍ୟେକ ଦାୟିତ୍ୱକୁ ସୁନ୍ଦର ଭାବରେ ତୁଲାନ୍ତୁ, ତେବେ ଯାଇ ଶାନ୍ତି ଲାଗିବ। ଏହି 5ଟି ଜାଗାରେ ସବୁବେଳେ ଚୁପ୍ ରୁହନ୍ତୁ, ନହେଲେ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ପସ୍ତାଇବାକୁ ପଡ଼ିବ। ପ୍ରଥମ, ଯେଉଁଠାରେ ତୁମ ଶବ୍ଦର କୌଣସି ସମ୍ମାନ ନାହିଁ ସେଠାରେ ଚୁପ୍ ରୁହନ୍ତୁ। ଦ୍ୱିତୀୟ, ଆପଣଙ୍କ କହିବା ପରେ ଯଦି କାହା ହୃଦୟକୁ କଷ୍ଟ ହୁଏ ତେବେ ସେଠାରେ ଚୁପ୍ ରହିବା ସମସ୍ତଙ୍କ ପାଇଁ ଭଲ ହୋଇଥାଏ। ଅନ୍ୟକୁ କଷ୍ଟ ଦେଲା ଭଳି ଶବ୍ଦ କୁହନ୍ତୁ ନାହିଁ। ତୃତୀୟ, ଯେଉଁଠାରେ କହିସାରିଲା ପରେ ଅନୁତାପ କରିବାକୁ ପଡ଼େ ସେଠାରେ ଚୁପ୍ ରୁହନ୍ତୁ। ଚତୁର୍ଥ, ଯଦି ଆପଣଙ୍କ କଥାକୁ କେହି ଧ୍ୟାନ ଦେଇ ଶୁଣିବା ପାଇଁ ନାହାନ୍ତି ତେବେ ସେଠାରେ କୁହନ୍ତୁ ନାହିଁ। ନିଜର ସମ୍ମାନ ଦ୍ୱାରା ହୋଇଥାଏ। ନିଜର ଅସମ୍ମାନ କରନ୍ତୁ ନାହିଁ। ନିଜ ଶବ୍ଦକୁ ନିଜ ଭିତରେ ରଖନ୍ତୁ ଆଉ ନିଜେ ଚୁପ୍ ରୁହନ୍ତୁ। ପଞ୍ଚମ, ଯେତେବେଳେ ଆପଣ ଅତ୍ୟନ୍ତ ରାଗରେ ଅଛନ୍ତି ସେତେବେଳେ ଚୁପ୍ ରୁହନ୍ତୁ, କାରଣ ରାଗ ସମୟରେ ଆପଣଙ୍କ ଶବ୍ଦ ବହୁତ କଟୁ ହୋଇଥାଏ, ଯାହା ଅନ୍ୟକୁ କଷ୍ଟ ଦେବା ସହିତ ସମ୍ପର୍କକୁ ନଷ୍ଟ କରିଦିଏ। ଏହି 5ଟି ଜାଗାରେ ସବୁବେଳେ ଚୁପ୍ ରହିବା ଶିଖିଯାଆନ୍ତୁ, ନହେଲେ ଜୀବନ ସାରା ପସ୍ତେଇବେ। ଭିଡ଼ିଓ ଭଲ ଲାଗିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।